ମୁଁ ଚିନ୍ମୟୀ ଦଳାଇ କଲ୍ଲପଣ୍ଣା କଲେଜର ଏଜୁକେସନ୍ ଲେକ୍ଚର୍ ପ୍ରେସ୍ ମିଟିଂ ହେଇଛି ଯେ ଆଜି ଆମେ 2020 ମସିହାଠାରୁ 20 ମାସର ସାଲାରୀ ପାଇନୁ ଆଉ ଆମକୁ ମେଣ୍ଟାଲି ହାରାସମେଣ୍ଟ କରାହେଉଛି ତା ସହିତ ଆମର ଇଏ କରାହେଉଛି କ'ଣ ନା ସାଲାରୀ ଦେଉନାହାନ୍ତି ଯେଉଁ ଆଉ ତା ସହିତ 19 ମସିହାରେ ଆମର କିଛି ଷ୍ଟାଫ୍ ଥିଲେ ଯେଉଁମାନେ କି କଲେଜରୁ ପଳାଇଲା ପରେ ବି ତାଙ୍କ ନାଁରେ ପଇସା ବି ଡ୍ର କରାହେଉଛି ସେଇଟା ମାନେ ସାଇନ୍ ରଙ୍ଗ ସାଇନ୍ କରାହେଇକି ସେମାନଙ୍କଠାରୁ ସେମାନଙ୍କର ପଇସା ବି ମଧ୍ୟ ଡ୍ର କରାହେଉଛି ହଁ ଅଭିଯୋଗ କରିଥିଲୁ ଏ କଥା ବି ସବ୍ କଲେକ୍ଟରଙ୍କ କତିକି ବି ଅଭିଯୋଗ ଯାଇଥିଲା ଆଗରୁ ଯିଏ ADM ଥିଲେ ଆମର ବସନ୍ତ ରାଉତ ସିଏ ବି ତାଙ୍କୁ ବି ଅଭିଯୋଗ କରିଥିଲୁ ସିଏ କିଛି ଶୁଣିନଥିଲେ ଆମକୁ 20 ମାସର ସାଲାରୀ ଦିଆଯାଉ ଆମକୁ କଣ୍ଟିନ୍ୟୁଟି ଦିଆଯାଉ ଚାକିରି ଆଜ୍ଞା ଯେପର୍ଯ୍ୟନ୍ତ ଆମର ଏଇଟାର କିଛି ସ୍ଥାୟୀ ନ ହେଇଛି ସେପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଦେବବ୍ରତ ଦାସ ଲେକ୍ଚର ଇନ୍ ପଲିଟିକାଲ ସାଇନ୍ସ କଲ୍ଲପାଟଣା କଲେଜ କଲ୍ଲପାଟଣା କେନ୍ଦ୍ରାପଡ଼ା ଆଜି ଆଜି ପ୍ରେସମିଟ୍ ଆଖିର ଅଭିପ୍ରାୟ ହେଉଛି ଯେ ଯେହେତୁ ଆମେ ଶାରୀରିକ ମାନସିକ ଆର୍ଥିକ ଏତେ ନିର୍ଯାତନାର ଶିକାର ହେଇଛୁ ଆମର ପ୍ରିନ୍ସିପାଲଙ୍କ ଦ୍ୱାରା ସେଥିପାଇଁ ଆମର ଏ ପ୍ରେସମିଟ୍ ରହିଛି 20 ମାସର ଦରମା ବକେୟା ଦରମା ଦେଉନାହାନ୍ତି କିମ୍ବା ସର୍ଭିସ୍ କଣ୍ଟିନ୍ୟୁଟି କରୁନାହାନ୍ତି ଯେତେବେଳେ ସର୍ଭିସ୍ କଣ୍ଟିନ୍ୟୁଟି ପାଇଁ ଆମେ ଅଭିଯୋଗ କରୁଛୁ ସେତେବେଳେ ଆମକୁ FIR ଧମକ ଦେଉଛନ୍ତି କ୍ଲାସ୍ ନାହିଁ ତୁମ ନାଁରେ ଆବଶ୍ୟକ ହେଲେ FIR ଦିଆଯିବ ବୋଲି ମଧ୍ୟ ମୋତେ ଚିଠି କରିଛନ୍ତି ଏବଂ ବିଗତ ଦିନରେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ମଧ୍ୟ ହେଉଛୁ ତେଣୁ କହିବାର କଥା ହେଉଛି ଏସବୁ ପ୍ରିନ୍ସିପାଲ ଗୋଟିଏ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ଏସବୁ ଆତଙ୍କରାଜ କ'ଣ ପାଇଁ ଚାଲିଛି ଏହା ଏକ ଗଣତନ୍ତ୍ର ଦେଶ ଆମେ ଉଚ୍ଚଶିକ୍ଷିତ ନାଗରିକ ତେଣୁ ତାଙ୍କର ମଧ୍ୟ ଆଚରଣ ଉଚ୍ଚାରଣ ଆମ ପ୍ରତି ମଧ୍ୟ ଠିକ୍ ରହୁନାହିଁ ତା ଦାବି ଏହା ରହିବ ଯେ ତୁରନ୍ତ ଅଧ୍ୟକ୍ଷ ମହାଶୟ ଆମ ଦାବିକୁ ଗ୍ରହଣ କରନ୍ତୁ 20 ମାସର ବକେୟା ଦରମା ଦିଅନ୍ତୁ ଏହାକୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଚିଠି କରି ସାରିଛି ତା ସହିତ ଆମକୁ ସର୍ଭିସ୍ କଣ୍ଟିନ୍ୟୁଟି କରନ୍ତୁ ମୁଁ ତ ନିଜେ ଏଥିରେ ସଂଶ୍ଲିଷ୍ଟ ଅଛି ସେ ଏକ ମହାନ ଦିବସ ଭାରତ ଏକ ସ୍ୱାଧୀନ ଦେଶ ସେଦିନ ସାଧାରଣତନ୍ତ୍ର ଦିବସ ଏ ଦେଶ ଜାଣୁ ଏ ସରକାର ଜାଣନ୍ତୁ ଏ ପ୍ରଶାସନ ଜାଣୁ ଏଠି କ'ଣ ଚାଲିଛି ଆମେ ସ୍ୱାଧୀନ ଦେଶର ନାଗରିକ ହୋଇ ମଧ୍ୟ ଆଜି କହିବା କଥା କି ଆମେ 26 ଦିନ କଲ୍ଲପାଟଣା ମହାବିଦ୍ୟାଳୟର ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଅଛି ସେଇଠି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖରେ ଆମେ ଆମରଣ ଅନଶନ କରି